ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏଇଟା ଦେଖ, 55 ନମ୍ବର ଜାତୀୟ ରାଜପଥ କଡ଼ରେ ଅଛି। ଏ ଦେଖ, ଇଆଡ଼ୁ ଚୌଦ୍ୱାର ଆଡ଼ୁ ଆସିଲା ପରେ, ଚୌଦ୍ୱାର କ'ଣ, ମଙ୍ଗୁଳି ଆଡ଼ୁ ଆସିଲା ପରେ ଏଇଟା ଏଇ ବାଁ ପଟରେ ପଡ଼ିବ। ବାଁ ପଟେ ତ, ବାଁ ପଟରେ ପଡ଼ିବ। ଆଉ ଇଆଡ଼ୁ ଢେଙ୍କାନାଳ ଆଡ଼ୁ ଆସିଲା ପରେ ଡାହାଣ ପଟରେ ପଡ଼ିବ। ଏଇଟା ଦେଖ, ଏଇ ଭଲସେ ଦେଖ, ଏଇଟା ଆମ ଜଗନ୍ନାଥ ମନ୍ଦିର। ଏଇଟା ହିଁ ତା ସାଇଡ଼ରେ ଏଇଠି ଶିବ ମନ୍ଦିର ଅଛି। ସେଇଠି ଯେଉଁ ଗୋଟେ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିରଟା, ସେଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ସେପଟେ ଗୋଟେ ମନ୍ଦିର ଅଛି, ଦେଖାଯାଉନି ଏପଟକୁ। ଏଇଟା ହେଉଛି ଯଜ୍ଞ, ଯୋଉ ଯଜ୍ଞ କ'ଣ, ଯଜ୍ଞ ଘର, ଯଜ୍ଞ କୁଣ୍ଡ। ଏଇଠି ଯଜ୍ଞ ହୁଏ। ଆଉ ଏଇଠି ତ ଆମର ରାମଲୀଳା ହୁଏ। ଆଉ ଏଇଟା ଷ୍ଟେଜଟା। ଆଉ ସେଟା ସେଠି ଗୋଟେ ତୁଳସୀ ବଗିଚା ଅଛି। ସେଠି ଆମର ଅଛି ଫୁଲ, ଫୁଲ ତୋଳା ହେଇକି ଠାକୁରଙ୍କର ସେବାରେ ଲାଗୁଛି। ହେଲା, ସେଇଠି ଦେଖ, ଏ ଦେଖ ସେଇଠି, ଏଠି ମାନସ ନନା, ମାନସ ନନା ସେଇଠି ଠିଆ ହେଇଛି। ଦେଖ, ଏଇ ଆମର ଯୋଉଟା ସ୍ନାନ ମଣ୍ଡପ ଅଛି, ସେ ସେଇଟାକୁ ବର୍ତ୍ତମାନ ପାଣିରେ ଧୋଇକି ପରିଷ୍କାର କରୁଛି, କାରଣ ସବୁଦିନ ଆମର ଏଠି ପାଣିରେ ଧୁଆ ହୁଏ। ଆଉ ସେପଟେ ଗୋଟେ ମନ୍ଦିର ଅଛି, ସେଇଟା ହେଉଛି ଆମର, ଦେଖାଯାଉନି ଏଇଠିକି ଭଲସେ, ଏଇଟା ଆମ ମହାବୀର ମନ୍ଦିର ଅଛି। ଆଉ ଠିକ ସେପଟେ ଅଛି ଗ୍ରାମ ଦେବତୀ ମା ସୁନାଦେବୀଙ୍କ ମନ୍ଦିର। କାହିଁ ଦେଖାଯାଉନି, କୁଆଡ଼େ ଗଲା ଭାରି? ହଁ, ଏଇଟା ମା ସୁନାଦେବୀଙ୍କ ମନ୍ଦିର। ଆଉ ଗୋଟେ ଅଛି ଶନି ମନ୍ଦିର। ଏଇ ଦେଖ ମାନସ ନନା। ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ ନନା, ଏଇ ସେଠି, ଏଇ ସେଠି, ଏଇ ସେଠି ନନା, ଏଇ ଏଇ। ହଁ, ଆଉ ଯଦି କିଏ ଆସିବାକୁ ଚାହୁଁଛ, ତାହେଲେ ମନ୍ଦିର ସବୁବେଳେ ଖୋଲା ରହୁଛି। ଏଇ 8ଟା 9ଟା ବେଳେ ବନ୍ଦ ହଉଛି ଆଉ।